ବ୍ଲାକ୍ବୋର୍ଡ଼ରେ ଲେଖା ଯାଇଛି ଇଂରାଜୀ ବାର ମାସର ନାମ, କିନ୍ତୁ ଏଠି ପଢ଼ିବାକୁ ନାହାନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଆଗରେ ଛିଡ଼ା ହୋଇଛି କମ୍ପ୍ରେସର ମେସିନ, ଶ୍ରେଣୀଗୃହ ଭିତରେ ରହିଛି ମୋଟର ସାଇକେଲ, ଫ୍ୟାନ, ଗ୍ୟାସ ସିଲିଣ୍ଡର ଭଳି ବିଭିନ୍ନ ଘରୋଇ ସରଞ୍ଜାମ। ଏହାକୁ ଦେଖିଲେ ଯେମିତି ମନେ ହେଉଛି ବିଦ୍ୟାଳୟ ଗୃହକୁ କେହି ଅସାମାଜିକ ବ୍ୟକ୍ତି ନିଜ ଅକ୍ତିଆର ରଖି ନିଜ ଘର କରିଦେଲେଣି। ହଁ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରୁଥିବା କଥାଟି ଠିକ୍। ଗଞ୍ଜାମ ଧରାକୋଟ ବ୍ଲକ ତରାପଲ୍ଲୀଠାରେ 2008 ମସିହାରେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। କିଛି ବର୍ଷ ପରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିବା କାରଣରୁ ଏହି ବିଦ୍ୟାଳୟଟି ନିକଟ ବିଦ୍ୟାଳୟରେ ମିଶ୍ରଣ ହୋଇଥିଲା। ମିଶ୍ରଣ ପରେ ବିଦ୍ୟାଳୟର କୋଠା ଖାଲି ରହିବାର ସୁଯୋଗ ନେଇ ଏଠାରେ ଜଣେ ପଥର ମାଫିଆ ଗୃହକୁ ନିଜ ଅକ୍ତିଆରରେ ରଖି ଶ୍ରମିକମାନଙ୍କୁ ରଖୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ କେବଳ ଗୋଟିଏ ବିଦ୍ୟାଳୟ ଗୃହର ନୁହଁ, ବରଂ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମିଶ୍ରଣ ହୋଇଥିବା 22ଟି ବିଦ୍ୟାଳୟ କୋଠାର ଦୃଶ୍ୟ ସମାନ। ସ୍କୁଲର ଆଜି ଯେଉଁ ପରିସ୍ଥିତି ଆଜି ଆମେ ଦେଖୁଛୁ, ଏଇ ସ୍କୁଲ ମିଶ୍ରଣ ପରେ ବହୁତ ସ୍କୁଲ ଖାଲି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ବିଲ୍ଡିଂ, କିନ୍ତୁ ତାକୁ ଅସାମାଜିକ ବ୍ୟକ୍ତି ଓ ଆମର ଏଇ ଯେଉଁ ଲୋକାଲ ଲେଭେଲରେ ଯେଉଁ ରହୁଛନ୍ତି ଦବଦବା ଯେଉଁ କୁଜି ନେତାମାନଙ୍କର, ସେମାନଙ୍କର ଗୋଟେ ଆଡ଼ାସ୍ଥଳୀ ପାଲଟିଛି। ସେମାନେ କାହାକୁ ଭଡ଼ା ଦେଉଛନ୍ତି, କେଉଁ କଣ୍ଟ୍ରାକ୍ଟକୁ ଭଡ଼ା ଦେଉଛନ୍ତି, ତାଙ୍କର ମନ ଇଚ୍ଛା ଯେକୌଣସି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ପ୍ରଶାସନିକ ପାଖରେ କିଛି ଖୋଜ ଖବର ନାହିଁ, ତାର ତଥ୍ୟ କିଛି ନାହିଁ। ଦୁର୍ଭାଗ୍ୟବଶତଃ ଏହି କୋଠାଗୁଡ଼ିକ ଅସାମାଜିକ ବ୍ୟକ୍ତିଙ୍କ ଅକ୍ତିଆରରେ ରହିଥିଲେ ମଧ୍ୟ ପ୍ରଶାସନ ପାଖରେ କୌଣସି ତଥ୍ୟ ନାହିଁ। ଶିକ୍ଷା ବିଭାଗ ବ୍ଲକ ପ୍ରଶାସନକୁ ଗୃହ ହସ୍ତାନ୍ତର କରିଥିବା କହୁଥିବା ବେଳେ ବ୍ଲକ ପ୍ରଶାସନ ରାଜ୍ୟ ସରକାରଙ୍କ ନିୟମ ମୁତାବକ କାହିଁକି କୋଠାଗୁଡ଼ିକୁ ସଠିକ୍ ଉପଯୋଗ କରୁନି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏହି ବିଷୟ ନେଇ ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ସେମିତି ତ କୌଣସି ପ୍ରକାର ଆମ ପାଖକୁ ଆସିନି, ଯଦି ସେମିତି ଲିଖିତ ଭାବରେ ଆମ ପାଖକୁ ଆସେ ତାହେଲେ ଆମେ ସେଇଟା ବିଡ଼ିଓଙ୍କୁ ଜଣେଇବୁ, ଯେହେତୁ ସେଇଟା ପଞ୍ଚାୟତ ଗୁହେଣ୍ଡପୁର ହେଇଛି, ଆମେ ବିଡ଼ିଓଙ୍କୁ ଜଣେଇବୁ, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରିବ ବିଡ଼ିଓ ନେବେ। ବିଇଓଙ୍କ ସହିତ କଥା ହେଇକି ଆମେ ଲିଷ୍ଟ ବାହାର କରିଛୁ, ସେସବୁ ଜାଗାରେ ଆମେ ପୋଲିସକୁ ବି ମଧ୍ୟ କହିଛୁ, ପ୍ଲସ୍ ସେସବୁ ଜାଗାରେ କେମିତି ଆମେ ଆଉ କିଛି ବେଟର ଆକ୍ଟିଭିଟିସ୍ କରିପାରିବା, ଉନ୍ନୟନମୂଳକ ଆକ୍ଟିଭିଟିସ୍ କରିପାରିବା, ତାହେଲେ ଏସବୁ ଜାଗା ଖାଲି ରହିବନି ଏବଂ ସମାଜ କଲ୍ୟାଣରେ ଲାଗିବ, ସେ ପ୍ରକାର କୌଣସି ଆକ୍ଟିଭିଟି ହେବନି ବୋଲି ଆମେ ପୋଲିସ ସହିତ ବି ଡିଟେଲ୍ ପ୍ଲାନିଂ କରୁ। ତେବେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି କୋଠା କାହା ସ୍ୱାର୍ଥରେ ଖୋଲା ଛାଡ଼ିଛି ବ୍ଲକ ପ୍ରଶାସନ, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଧରାକୋଟରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।